ବନ୍ଧୁମାନେ, मर्द को कभी दर्द नहीं होता। ଆପଣମାନେ ସମସ୍ତେ ଏହି ବାକ୍ୟ ସହିତ ପରିଚିତ ଥିବେ। ମୁଁ ଆଜି ସେ ବିଷୟରେ କିଛି ତଥ୍ୟ ଆଣିଛି। ପୁରୁଷମାନଙ୍କୁ ସତରେ କ'ଣ କଷ୍ଟ ହୁଏନି? ସେଇ ହୃଦୟ ବିଷୟରେ ମୁଁ ଆଜି କାହାଣୀ ଆଣିଛି, ଯାହାର ଆବଶ୍ୟକତାକୁ ଆମେ କେବେ ବୁଝୁନାହିଁ। ତା ହୃଦୟରେ ଭିତରେ କ'ଣ ଅଛି, ଆମେ କେବେ ବୁଝିବାକୁ ଚେଷ୍ଟା ମଧ୍ୟ କରୁନାହିଁ। ଦେଖନ୍ତୁ ବନ୍ଧୁମାନେ, କେବେ ଘରର ପୁରୁଷ ଲୋକଟି ଯେତେବେଳେ ଚାକିରିରୁ ଫେରୁଛି ତାର ଡ୍ୟୁଟି କରି, କେବେ ଆମେ ପଚାରି ବୁଝିଛେ ଆଜି ଦିନଟି ତାଙ୍କର କେମିତି କଟିଛି? ଘରର ଯେଉଁ ପୁରୁଷ ଲୋକଟି ମାସ ସାରା ସମସ୍ତ ଖର୍ଚ୍ଚକୁ ତୁଲାଇଥାଏ, ସମସ୍ତଙ୍କର ଆବଶ୍ୟକତାଟାକୁ ପୂରଣ କରିଥାଏ, କେବେ ପଚାରି ବୁଝିଛେ ମାସ ଶେଷରେ ତାଙ୍କ ପକେଟରେ ତାଙ୍କର ନିଜ ଖର୍ଚ୍ଚ ପାଇଁ ପଇସା ଅଛି କି ନାହିଁ? ସମସ୍ତଙ୍କର ଆବଶ୍ୟକତା ପୂରଣ କରୁଥିବା ସମୟରେ ଯାହାକୁ 10 ଟଙ୍କା ମାଗିଲେ ସେ ଆବଶ୍ୟକତା ପୂରଣ କରିବା ପାଇଁ 50 ଟଙ୍କା ବଢ଼େଇ ଦେଇଥାନ୍ତି, କେବେ ଆମେମାନେ ପଚାରିକି ତାଙ୍କୁ ବୁଝିଛେ ତାଙ୍କର ଆବଶ୍ୟକତା କ'ଣ ଅଛି? ସବୁବେଳେ ଆମ ଆଗରେ ହସ ହସ ମୁହଁ ଦେଖାଇ ହସି ହସି କଥା କହୁଥିବା, ଆମର ଆବଶ୍ୟକତାକୁ ପୂରଣ କରୁଥିବା, ଆମ ହୃଦୟକୁ ଖୁସି ଦେଇ ସେ ଆମ ମନକୁ ଖୁସି ରଖୁଥିବା ଲୋକଟାକୁ କେବେ ଆମେ ପଚାରିଛେ ତା ହୃଦୟ ଭିତରେ କ'ଣ ଦୁଃଖ ଅଛି? କେବେ ନୁହଁ। ବନ୍ଧୁମାନେ, ସେଇ ହୃଦୟ ବିଷୟରେ ଆଜି ମୁଁ କିଛି କଥା କହିବାକୁ ଆଣିଛି। ହେ ମୋର ପୁରୁଷ ବନ୍ଧୁମାନେ, ଆପଣଙ୍କ ପାଇଁ ପ୍ରତି ମିନିଟ୍, ପ୍ରତି ଘଣ୍ଟା, ପ୍ରତିଦିନ ସବୁ ସମୟ ହିଁ ଆପଣଙ୍କ ପାଇଁ ପରୀକ୍ଷାର ସମୟ। ତେଣୁ ସମାଜ କେଉଁ ନା କେଉଁ ପରିସ୍ଥିତିରେ ଆପଣଙ୍କ ଠାରୁ ପ୍ରତି ମୁହୂର୍ତ୍ତରେ ହିଁ ପରୀକ୍ଷା ନେଉଛି। ନିଜର ମନକୁ ଏତେ ଶକ୍ତ କରିଦିଅନ୍ତୁ ଯେ ସବୁ ପରୀକ୍ଷାରେ ଯେମିତି ଜିତାପଟ ଆପଣଙ୍କର ହିଁ ହେବ, କାରଣ ସମାଜ ଆପଣମାନଙ୍କ ଠାରୁ ବହୁତ କିଛି ଆଶା କରେ। ତ୍ୟାଗ, ବଳିଦାନ, ନିଜ ଖୁସିକୁ ସମର୍ପଣ କରିବା ପ୍ରକୃତରେ ଗୋଟେ ପୁରୁଷମାନଙ୍କ ଠାରୁ ହିଁ ଶିଖିବା ଦରକାର। କାରଣ ଦେଖନ୍ତୁ, ଆମ ଭାରତରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ଇନକମ୍ ଉପରେ ଏତେ ଗୁରୁତ୍ୱ ଦିଆଯାଏ ନାହିଁ। ଜଣେ ପୁରୁଷ ଯଦି ଇନକମ୍ କରେ, ଆମେ ଘରେ ବସି ସାତ ଆଠ ଜଣ ସେହି ଇନକମ୍କୁ ହିଁ ଚଳିଥାଉ ବା ଖାଇଥାଉ, ତାଙ୍କ ଇନକମ୍କୁ ହିଁ ଆମେ ଉପଭୋଗ କରିଥାଉ। ବହୁତ ସୁନ୍ଦର ଘର ବନାନ୍ତି। ଜଣେ ପୁରୁଷ ପରିଶ୍ରମ କରି ଇନକମ୍ କରି ବହୁତ ସୁନ୍ଦର ଘର ତିଆରି କରନ୍ତି, ଘରକୁ ସୁନ୍ଦର ସୁନ୍ଦର ଜିନିଷ ଆଣନ୍ତି ଉପଭୋଗ କରିବା ପାଇଁ, ଟିଭି, ମୋବାଇଲ, ଲ୍ୟାପଟପ୍। କିନ୍ତୁ ତାଙ୍କର ସମୟ ବିତେ 12ରୁ 14 ଘଣ୍ଟା ଅଫିସରେ। ନା ସେମାନେ ଅଧିକ ସମୟ ଘରେ ଦେଇପାରନ୍ତି, ନା ନିଜକୁ ନିଜେ ଉପଭୋଗ କରିପାରନ୍ତି। କିନ୍ତୁ ଆମେମାନେ କ'ଣ କରୁ? ବହୁତ ସାରା ସମୟ ଘରେ ରହୁ। ଯେତେବେଳେ ପୁରୁଷ ଜଣକ ତାଙ୍କର ଇନକମ୍ରୁ ଫେରି, ଜବ୍ରୁ ଫେରି ଘରେ ଆସି ପହଞ୍ଚନ୍ତି, ସେ ସମୟ ଭିତରେ ଆମେ କ'ଣ କରୁ ନା, ସେଇ ସମୟରେ ତାଙ୍କର ସେବା ଯତ୍ନ କରିବା ଦରକାର, ତାଙ୍କୁ ମିଠା ମିଠା କଥା କହିବା ଦରକାର। ସେ ସମୟ ଭିତରେ ଆମେ କ'ଣ କରୁ ନା, କିଛି ଛୋଟ ଛୋଟ ଭୁଲ କରି ବସୁ। ତାଙ୍କୁ ହଠାତ୍ କହିଦେଉ, ଆଜି ଏଇଟା ହେଲାନି, ଆଜି ସେଇଟା ହେଲାନି, ଆଜି ରୋଷେଇ ଭଲ ହେଇନି, ଆଜି ଛୁଆ ଏତେ ଦୁଷ୍ଟ ହେଇଛି, ପିଲାର ଟ୍ୟୁସନ୍ ଅଛି, ଅମକ ଇଲେକ୍ଟ୍ରିକ୍ ବିଲ୍ ଦିଆ ହେଇନି, ଘରର ଏଇ ସମସ୍ୟା ଅଛି। ହଠାତ୍ ଆମେ ଏସବୁ କଥାଟା କହି ପକାଉ। ମୋର ସପିଂ ଅଛି, ଆଗକୁ ପର୍ବ ଅଛି, ପିଲାର ଏ ଜିନିଷ ସବୁ କିଣାକିଣି ଅଛି, ଘରେ ଏଇ ଏଇ ଜିନିଷ ନାହିଁ। ତ ଦେଖନ୍ତୁ ବନ୍ଧୁମାନେ, ସେ 12-14 ଘଣ୍ଟା ପରିଶ୍ରମ କରି ଆସିଲା ପରେ ପୁଣି ଆମେ ବି ତାକୁ ଛାଡ଼ୁନି। ଆମେ ଏଇସବୁ ସମସ୍ୟା ଭିତରେ ପୁଣି ତାଙ୍କୁ ଘାଣ୍ଟି ଚକଟି ଦେଉ। ପୁଣି 2-4 ଘଣ୍ଟା ସମୟ ତାଙ୍କର ବାହାରକୁ ଯାଇକି ଏସବୁ ସମୟ ଭିତରେ ସମୟ ହିଁ ଚାଲିଯାଏ। ରାତିରେ ଆସି 2-3 ଘଣ୍ଟା ସମୟ ସେ କେବଳ ବିଶ୍ରାମ ହିଁ ନେଇ ପୁଣି ସକାଳୁ ବାହାରି ଯାଆନ୍ତି ତାଙ୍କର କାମରେ। ତାଙ୍କର ନିଜର ଖୁସି ବିଷୟରେ ଆମେ କେବେ କିଛି ଚିନ୍ତା ବି କରିନେ। ସେ କ'ଣ ଚାହୁଁଛନ୍ତି, ସେ ବିଷୟରେ ଆମେ ବି କେବେ ଚିନ୍ତା କରୁନା। ତାଙ୍କ ହୃଦୟରେ କ'ଣ ଦୁଃଖ ଅଛି, ତାକୁ ମଧ୍ୟ ଆମେ ବାହାର କରିବାକୁ ଚାହୁଁନି, କାରଣ ଆମେ ପ୍ରତି ମୁହୂର୍ତ୍ତରେ ଆମର ଦୁଃଖ, ଆମର ସମସ୍ୟା ତାଙ୍କ ସାମ୍ନାରେ କହି ବସୁ। ପ୍ରକୃତରେ କେତେ ଧୈର୍ଯ୍ୟବାନ, କେତେ ହୃଦୟ ତାଙ୍କର ଶକ୍ତ, ତାକୁ ହିଁ ଆମେ ଭାବିବା ଦରକାର। ସେ ସବୁକୁ ହଜମ କରିନିଅନ୍ତି। ପୁଣି ମଧ୍ୟ ହସି ହସି ସକାଳ ହେଲେ କହି ପକାନ୍ତି ଯେ ଆଜି ଏ ଏ ରୋଷେଇ କରିଦିଅ, ତୁମେମାନେ ସବୁ ଖାଇବ। କିଛି ଟିଫିନ୍ ନେଇ ସେ ପୁଣି 12-14 ଘଣ୍ଟା ପାଇଁ ପଦାକୁ ବାହାରି ଯାଆନ୍ତି। ଆମର କ'ଣ ଆବଶ୍ୟକତା ଅଛି, ସେ ଆମେ ତାଙ୍କ ସାମ୍ନାରେ ଆମର ଆବଶ୍ୟକତା ଗୁଡ଼ିକୁ ଗୋଟେ ଲିଷ୍ଟ ବନେଇ ଦେଉ। ମୋର ଏଇ ମୋବାଇଲ ଦରକାର, ମୋର ଏଇ ଶାଢ଼ୀ ଦରକାର, ମୋ ପିଲାର ଏଇଆ ଦରକାର, ଏଇ ଗହଣା ଦରକାର। ଗୋଟେ ଗୋଟେ ଆବଶ୍ୟକତା ପୂରଣ କରି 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 ତାଙ୍କ ଜୀବନ ସାରା ସେ ତ୍ୟାଗ ଆଉ ସମର୍ପଣରେ ହିଁ ବିତାଇ ଦିଅନ୍ତି ଆମ ପାଇଁ। ପ୍ରକୃତ ସ୍ନେହ, ମମତା, ଭଲ ପାଇବାର ସମ୍ପର୍କ କ'ଣ, ସେଇଟା ତାଙ୍କୁ ହିଁ ଜଣା। ଏଠି ମୋର ଗୋଟେ ଅନୁଭୂତି ବନ୍ଧୁମାନେ ମନେ ପଡ଼ୁଛି। ମୋର ଅଫିସର ଜଣେ ଷ୍ଟାଫ୍, ସେ ତାଙ୍କ ସ୍ତ୍ରୀକୁ ଭଲ ପାଇକି ବିବାହ କରିଥିଲେ। ପରସ୍ପର ଭିତରେ ବହୁତ ଭଲ ସମ୍ପର୍କ। ଥରେ ଥରେ ମଝିରେ ମଝିରେ ସେ କ'ଣ କରନ୍ତି ନା, ଗୋଟିଏ ସାର୍ଟ ପିନ୍ଧିକି ଆସନ୍ତି ଆଉ ସବୁବେଳେ ଆମକୁ କୁହନ୍ତି, "ଏ ସାର୍ଟଟା କେମିତି ଲାଗୁଛି?" ଆମେ ସବୁକୁ ବହୁତ ଭଲ ଲାଗୁଛି। ତ କୁହନ୍ତି, "ଏ ସାର୍ଟଟାରେ ମୋର ଗୋଟେ ସ୍ମୃତି ଅଛି।" ଆମେ ବୋଲେ ପଚାରୁ, "କ'ଣ ସ୍ମୃତି ଅଛି?" ନା, "ମୋର ସାଙ୍ଗ ଜଣକ ଆମେରିକାରୁ ଏହି ଡ୍ରେସ୍ଟି ଦେଇଥିଲେ ଆଉ ଏ ଡ୍ରେସ୍ଟି ମୋତେ ବହୁତ ଭଲ ଲାଗେ ଆଉ ମୁଁ ବହୁତ ଭଲ ପାଏ ଏ ଡ୍ରେସ୍କୁ।" ତ ସପ୍ତାହକୁ ଥରେ ଦୁଇଥର ସେ ଡ୍ରେସ୍କୁ ପିନ୍ଧିକି ଆସନ୍ତି। ତ କିଛି ଦିନ ପରେ ଥରେ ସେ ବନ୍ଧୁ ଜଣକ କ'ଣ କରିଛନ୍ତି ନା, ଏଇ ଖରା ଦିନ ହେଇଛି, ଖରା ଦିନେ ସେଇ ଡ୍ରେସ୍ଟି ପିନ୍ଧିକି ଆସିଛନ୍ତି, କିନ୍ତୁ ସେଇ ସାର୍ଟ ଉପରେ ଗୋଟେ ହାତ କଟାର ସ୍ୱେଟର ପିନ୍ଧିକି ଆସିଛନ୍ତି। ଖରାଦିନେ ହାତ କଟାର ସ୍ୱେଟର ଦେଖି ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ତ ଆମେ ସମସ୍ତେ ଥରେ ଥରେ ତାଙ୍କୁ ପଚାରି ଗଲୁ ଯେ ସାର୍, ଆପଣ ତ ଏଡ଼େ ସୁନ୍ଦର ସାର୍ଟଟା, ତା ଉପରେ ଗୋଟେ ଖରା ଦିନଟାରେ ଗୋଟେ ହାତ କଟା ସ୍ୱେଟର କ'ଣ ପାଇଁ ପିନ୍ଧିଛନ୍ତି? ତ ସେ ସାର୍ ଜଣକ ହସିଦେଲେ, ଚାଲିଗଲେ, କିଛି କହିଲେନି। କିନ୍ତୁ ପଛରେ ଆମେ ଜାଣିବାକୁ ପାଇଲୁ ଯେ ତାଙ୍କର ସ୍ତ୍ରୀ ଆଇରନ୍ ଦେଲାବେଳେ ସେ ସାର୍ଟଟିରେ ଆଇରନ୍ ଲଗେଇ ସାର୍ଟଟିକୁ ପୋଡ଼ି ଦେଇଛନ୍ତି। ଆଉ ତାଙ୍କୁ ଯେହେତୁ ସେ ସାର୍ଟଟି ଭଲ ଲାଗେ, ସେଦିନ ସେ ପିନ୍ଧି ଦେଇଛନ୍ତି। ତେଣୁ ଆଉ ଓହ୍ଲାଇବାକୁ ସମୟ ନାହିଁ। ସେଥିପାଇଁ ସେ କ'ଣ କରିଛନ୍ତି ନା, ଶୀତ ଦିନର ଗୋଟିଏ ହାତକଟା ସ୍ୱେଟରକୁ ତାପରେ ପିନ୍ଧି ଦେଇ ଆସିଛନ୍ତି। ତ ବନ୍ଧୁମାନେ, ଦେଖନ୍ତୁ ତ କେତେ ଭଲ ପାଇବା ତାଙ୍କର ତାଙ୍କ ପତ୍ନୀଙ୍କ ପ୍ରତି। କାରଣ ସେ ଚାହୁଁନଥିଲେ ତାଙ୍କ ସ୍ତ୍ରୀର ଭୁଲକୁ କେହି ଜାଣନ୍ତୁ ଆଉ କୁହନ୍ତୁ, ତାଙ୍କୁ କିଛି ଖରାପ କି କୁହନ୍ତୁ ଯେ ଏତେ ସୁନ୍ଦର ସାର୍ଟଟା ତୁ ଆଇରନ୍ ଲଗେଇଦେଲୁ। ସେଥିପାଇଁ ସେ ତାଙ୍କ ମା, ବାପା, ସାଙ୍ଗସାଥି ସମସ୍ତଙ୍କ ପାଖରୁ ଏଇ କଥାଟିକୁ ଲୁଚେଇଥିଲେ। ଦେଖନ୍ତୁ ତ ବନ୍ଧୁମାନେ, ସମ୍ପର୍କର ମୂଲ୍ୟ ପ୍ରକୃତରେ ତାକୁ ହିଁ ଜଣା। କିନ୍ତୁ କିଛି ଘରେ ତ କ'ଣ ହୁଏ, ପରସ୍ପର ଭିତରେ ମାନେ ଗିନା ତାଟିଆ ସବୁ ଫୋପଡ଼ା ଫୋପଡ଼ି ହେଇଯାଏ, ବାସନ ଫୋପଡ଼ା ଫୋପଡ଼ି ହେଇଯାଏ, ଯଦି ତରକାରୀ ଟିକେ ଖରାପ ହେଇଯାଏ। ସାମାନ୍ୟ ସାମାନ୍ୟ କଥାରୁ ଝଗଡ଼ା ଝାଣ୍ଟି ହେଇକି ଘରେ ମାନେ ପ୍ରଳୟ ହେଇଯାଏ ପୁରା। ତେଣୁ ପ୍ରକୃତରେ ସ୍ନେହ ମମତାର ମୂଲ୍ୟ ମୁଁ ଭାବୁଛି ମୋର ସେ ପୁରୁଷ ବନ୍ଧୁ ଜଣକୁ ବହୁତ ଭଲ ଭାବରେ ଜଣାଥିଲା ବୋଧେ। ସେମାନଙ୍କର ସରଳ ହୃଦୟ ଓ ସ୍ୱଚ୍ଛ ହୃଦୟ ଯୋଗୁଁ ବେଳେବେଳେ ସେ ବହୁତ ପ୍ରକାର ମିଥ୍ୟା ପ୍ରଚାରର ଶିକାର ହୋଇଥାନ୍ତି, ମିଥ୍ୟା ରୋପର ମଧ୍ୟ ଶିକାର ହୋଇଥାନ୍ତି। କାରଣ ମୁଁ ଦେଖିଛି ବହୁତ ପୁରୁଷ ବନ୍ଧୁମାନଙ୍କୁ, ଆପଣ ବସ୍ରେ ଉଠନ୍ତୁ, ଟ୍ରେନରେ ଉଠନ୍ତୁ, ବହୁତ ହେଲ୍ପିଂ ଆଟିଟ୍ୟୁଡ଼ ସେମାନଙ୍କର। ଯଦି କିଛି ବହୁତ ସାରା ସାମାନ ଥିବ, ବହୁତ ପୁରୁଷ ଲୋକଙ୍କୁ ଦେଖିଛି ସେମାନେ ଧରି ନେଇ ରଖିଦିଅନ୍ତି। ଯଦି ସିଟ୍ରେ ବସିଥିବେ, ସେମାନେ ଉଠି ଯାଇକି ଅନ୍ୟକୁ ସିଟ୍ ମଧ୍ୟ ଦେଇଦିଅନ୍ତି। ତ ସେମାନଙ୍କୁ ଆମେ ପ୍ରକୃତରେ ବୁଝିପାରୁନାହିଁ। କିଛି ପରିସ୍ଥିତିରେ ବହୁତ ପୁରୁଷ ଲୋକ ଅଛନ୍ତି, ପରିସ୍ଥିତିରେ ପଡ଼ିକିରି ତାଙ୍କର କ୍ରୋଧର ଶିକାର ହୁଅନ୍ତି ଆଉ ବହୁତ ସାରା ଭୁଲ ମଧ୍ୟ କରି ବସନ୍ତି। ବେଳେବେଳେ କିଛି ଭୁଲ ନଥାଇ ମଧ୍ୟ ସେମାନେ ଭୁଲର ଶିକାର ମଧ୍ୟ ହେଇଯାଆନ୍ତି।